କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ସବୁବେଳେ ହସୁଛି ହସୁକୁରିଆ ଲୋକଟା ହସୁକୁରିଆ ବୋଲି ହସୁକୁରିଆ ମଡ଼ି ଫୁଲିଆ ଲୋକଟେ କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି ତାହେଲେ ଏପର୍ଯ୍ୟନ୍ତ ଗୁଳି ମିଳୁନି କିଏ ଫୁଟେଇଛି ଜାଣିପାରୁନାହାନ୍ତି ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି ଯାହାର ଗୁଳି ଖସିକି ଚାଲିଗଲା ତା ନାଁ କ'ଣ ପ୍ରଦୀପ ନା କ'ଣ ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି ଗୁଳି ପଶିଆ ଖାଲି ଶୁଣିଲି ଆରେ ମୋତେ କିଏ ମାରିଦେଲା ରେ ହାତ ମାରି ଦେଖିଲା ବେଳକୁ ଚଳି ପଡ଼ିଲେଣି ଜୀବନ ନାଗ ତାରା କ'ଣ ଜୀବନ ନାଗ ତାରା ହଁ ସେ ଜୀବନ ଖାଲି କହିଛି ଚନ୍ଦାମୁଦିଆ ହେଇଛି ତେଣୁ ଗୁଳି ସେ ମାରିଛି କିଏ ମାରିଛି କ'ଣ ହେଇଛି ପ୍ରପର ଇନକ୍ୱାରୀ ହେଲେ ବାହାରି କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ସବୁବେଳେ ହସୁଛି ହସୁକୁରିଆ ଲୋକଟା ହସୁକୁରିଆ ବୋଲି ହସୁକୁରିଆ ମଡ଼ି ଫୁଲିଆ ଲୋକଟେ କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି ତାହେଲେ ଏପର୍ଯ୍ୟନ୍ତ ଗୁଳି ମିଳୁନି କିଏ ଫୁଟେଇଛି ଜାଣିପାରୁନାହାନ୍ତି ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି ଯାହାର ଗୁଳି ଖସିକି ଚାଲିଗଲା ତା ନାଁ କ'ଣ ପ୍ରଦୀପ ନା କ'ଣ ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି ଗୁଳି ପଶିଆ ଖାଲି ଶୁଣିଲି ଆରେ ମୋତେ କିଏ ମାରିଦେଲା ରେ ହାତ ମାରି ଦେଖିଲା ବେଳକୁ ଚଳି ପଡ଼ିଲେଣି ଜୀବନ ନାଗ ତାରା କ'ଣ ଜୀବନ ନାଗ ତାରା ହଁ ସେ ଜୀବନ ଖାଲି କହିଛି ଚନ୍ଦାମୁଦିଆ ହେଇଛି ତେଣୁ ଗୁଳି ସେ ମାରିଛି କିଏ ମାରିଛି କ'ଣ ହେଇଛି ପ୍ରପର ଇନକ୍ୱାରୀ ହେଲେ ବାହାରି କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ସବୁବେଳେ ହସୁଛି ହସୁକୁରିଆ ଲୋକଟା ହସୁକୁରିଆ ବୋଲି ହସୁକୁରିଆ ମଡ଼ି ଫୁଲିଆ ଲୋକଟେ କିନ୍ତୁ ଏଡ଼େ କଡ଼ା ତାଠି ମୁଁ ଜାଣିନଥାଲ ବୋପାଲ ବିମ୍ବର କଣା ତୁ ଗୋଟେ ଭଲ କ୍ୟାବିନେଟ୍ ମନ୍ତ୍ରୀଟାକୁ ଗୁଳି କରିଦେଲୁ ଯେ ତୁ ଗୁଳି କରିଛୁ ବୋଲି ମୁଁ କହିପାରିବିନି ତାହେଲେ ଏପର୍ଯ୍ୟନ୍ତ ଗୁଳି ମିଳୁନି କିଏ ଫୁଟେଇଛି ଜାଣିପାରୁନାହାନ୍ତି ଆଉ କାଲି ଗୋଟେ ଷ୍ଟେଟମେଣ୍ଟ ଦେଇଛି ଯାହାର ଗୁଳି ଖସିକି ଚାଲିଗଲା ତା ନାଁ କ'ଣ ପ୍ରଦୀପ ନା କ'ଣ ଯେ ଆଜ୍ଞା ଗୁଳି ମାରିବା ମୁଁ ଦେଖିନି ଗୁଳି ପଶିଆ ଖାଲି ଶୁଣିଲି ଆରେ ମୋତେ କିଏ ମାରିଦେଲା ରେ ହାତ ମାରି ଦେଖିଲା ବେଳକୁ ଚଳି ପଡ଼ିଲେଣି ଜୀବନ ନାଗ ତାରା କ'ଣ ଜୀବନ ନାଗ ତାରା ହଁ ସେ ଜୀବନ ଖାଲି କହିଛି ଚନ୍ଦାମୁଦିଆ ହେଇଛି ତେଣୁ ଗୁଳି ସେ ମାରିଛି କିଏ ମାରିଛି କ'ଣ ହେଇଛି ପ୍ରପର ଇନକ୍ୱାରୀ ହେଲେ ବାହାରି